ଯେଉଁ ଆମର ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ଯିଏ ପୁଲିସ ବିଭାଗର ଦାୟିତ୍ୱରେ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ସିଏ ବିଧାନସଭାରେ କହିଲେ, ଯେତେବେଳେ ତାଙ୍କର ଗୋଟେ ସେଠି ରିପୋର୍ଟ ଦେଲେ, କହିଲେ ଯେ ଯେହେତୁ ପରୀର କେବଳ ହାଡ଼ ହିଁ ମିଳିଛି, ତ ଦୁଷ୍କର୍ମ ହୋଇଛି କିମ୍ବା ତାକୁ କେଉଁ କେମିତି ତାର ହତ୍ୟା କରାହେଇଛି ସେମିତି କିଛି ପ୍ରମାଣ ମିଳୁନାହିଁ। ସେତେବେଳେ ସେମାନେ ପରୀକ୍ଷା ନିରୀକ୍ଷା କରି ଦେଖିଥିଲେ, ଏବେ କେମିତି ସେମାନେ କହୁଛନ୍ତି ଯେ ତା ସହିତ ଦୁଷ୍କର୍ମ ହୋଇଛି? ସେମାନେ ସମ୍ପୂର୍ଣ୍ଣ ଭାବେ ଗୋଟେ ଚାଲ କରିଛନ୍ତି, ଆଖି କିଣି ଯେଉଁ ଚୋରା ରାକେଟ ଚାଲିଛି ଏବେ ସେଇଟାକୁ ଚପି ଦେବେ ସେ ଚେଷ୍ଟା କରୁଛନ୍ତି। ବାରମ୍ବାର ଆମେ କହିଲା ପରେ ବି ବାରମ୍ବାର ଆମେ ସମସ୍ତଙ୍କ ପାଖକୁ ଧାଇଁ ଧାଇଁକି ଆଜି ବୁଝିଲେନି, ଆମେ ଗଲୁ ମରିବା ପାଇଁ ଗଲୁ, ଗୋଟେ ବିରୋଧୀ ଦଳ ହଉ କି ସମାଜସେବୀ ହୁଅନ୍ତୁ କି ନ୍ୟୁଜ୍ ଆଲା ହୁଅନ୍ତୁ, ଆମେ ଧାଇଁଲେ। ତାପରେ ପାଲ ଭାଷ ଚଲାଉଛନ୍ତି, କ'ଣ ପାଇଁ ପାଲ ଭାଷ ଚଲାଉଛନ୍ତି? ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ, ଆଉ ମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ, ପ୍ରକୃତ ଘଟଣାରେ ସାମ୍ନାକୁ ଆସୁ, କୌଣସି ନିର୍ଦ୍ଦୋଷ ଲୋକ ପସନ୍ଦନି। ସେ ଯେଉଁ ଧବାର ପଟାକୁ ନେଇଯାଇଛନ୍ତି ସେ ଦୋଷୀ, ଆପଣମାନେ ଜାଣିଛନ୍ତି? ଆମେ ତ ତାଙ୍କ ନାଁ କହୁନୁ, ଆମେ ତ ବାରମ୍ବାର କହୁଛୁ କି ଏଥିରେ ଡୁଗୁ ନାୟକ ହାପି ନାୟକ କାନ୍ଧ ବେହେରା ଝିଅକୁ ଦେଇଛି, ଡୁଗୁ ନାୟକ ହାପି ନାୟକ ସମ୍ପୂର୍ଣ୍ଣ ଭାବେ ଅଛନ୍ତି, ସନ୍ମତ ଅଛନ୍ତି। ଆଉ ଏଇ ଯେଉଁ ବାବୁଲି ନାୟକ ତା ପୁଅ ଅଛି, ତା ପୁଅ ହେଉଛି କାନ୍ଧ ନାୟକ, ସେ ସମ୍ପୂର୍ଣ୍ଣ ଭାବେ ଅଛନ୍ତି, ତାର ତିନି ବେଳା ବି ଘର କରୁଛି, ସେ ଭିତରେ ନାଇକି ରଖିଲେ ବି କିଛି ଜଣାପଡ଼ିବନି। ବାରମ୍ବାର ଡୁଗୁ ନାୟକ ଆଜ୍ଞା ସନାତନ ନାୟକ ପୁଅ ଡୁଗୁ ନାୟକ, ସନାତନ ପୁଅ ଡୁଗୁ ନାୟକ, ସେ ନିଜେ ଆମକୁ କହିଛି କାରଣ ପିଲେକେ ପିଲାକୁ ଯେମିତି ମିଳିମିଶି ମାରିଦେଲେ ଏଟାକୁ ସେମିତି ମାରିଦେଲେ ସେ ସଫା ହେଇଯିବ। ପ୍ରଥମେ ହାପି ନାୟକ ଝିଅର ଡେଡ଼ ବଡ଼ି ବି ବାହାରନି, ପ୍ରଥମେ ହାପି ନାୟକ କହିଲା ଯଦି ପୋଲିସ ଆମକୁ ଧରିବ ତା ଘର ବସି ଆମେ ଭିଡ଼ି ଆଣିକି ବାଡ଼େଇବୁ, ସେ କ'ଣ ପାଇଁ ଏମିତି କହିଲେ? ତାପରେ ବି ଆମକୁ ସୁଦାମନା କହିକି ଆମ ଘର ବସି ଆମକୁ ବାଡ଼େଇଛନ୍ତି, ଗୋଟେ ମିଛ ବିଷୟକ ନାଟକ କରୁଛନ୍ତି, କ'ଣ ପାଇଁ ଏଜେ କରୁଛନ୍ତି ଏମିତି ନାଟକ, କ'ଣ ପାଇଁ କରୁଛନ୍ତି? ସେ ସମ୍ପୃକ୍ତ ଭାବେ ଅଛନ୍ତି, ମନ୍ତ୍ରୀଙ୍କର ବି ହାତ ଅଛି, ଆମେ ଚାହୁଁଛୁ ମନ୍ତ୍ରୀ ବି ଇସ୍ତଫା ଦିଅନ୍ତୁ, ସିବିଆଇ ତଦନ୍ତ ହଉ।